हे फ्रेंड्स जय जगन्नाथ मो हाथରେ ଅଛି ତୁଳସୀ ମାଳ ଫୁଲ କିଛି ଧରିକି ବାହାରି ଗଲୁ ଆମେ ଭାଇର ମୋର ପ୍ରଭୁ ଶ୍ରୀ ବରାହନାଥଙ୍କୁ ଦର୍ଶନ କରିବା ପାଇଁ। ସକାଳୁ ସକାଳୁ ଉଠି ମୁଁ ମୋର ସବୁ କାମ ସାରି ଦେଇ ଗାଧେଇ ପାଧେଇ ଭାଇର ମୋର ତ ବାହାରି ଯାଇଥିଲୁ। ଦେଖିପାରୁଥିବେ ଏଇଟା ତ ଆଳି ମାର୍କେଟ, ତାପରେ ଏଇଟା ମେନ୍ ଗେଟ୍ ଆସିଗଲା। ଠାକୁରଙ୍କର ବହୁତ ଭଲ ମଜା ଡେକୋରେସନ୍ ବି କରିଛନ୍ତି ପୁରା ଫାର୍ଷ୍ଟ ଟୁ ଲାଷ୍ଟ ପର୍ଯ୍ୟନ୍ତ। ଦେନ୍ କିଛି କିଣାକିଣି କରିଦେଇକି ଭୋଗରାଗ ପଳେଇ ଗଲୁ ମନ୍ଦିର ଭିତରକୁ। ତ ମନ୍ଦିର ଭିତରର ଭ୍ୟୁ କିଛି ଏମିତି ହିଁ ଥିଲା। ତାପରେ ଟିକେ ଦୀପ ଜାଳି ଦେଇକି ଭିତରକୁ ଚାଲି ଯାଇଥିଲୁ। ଭିତରେ ଠାକୁରଙ୍କୁ ଦର୍ଶନ କଲୁ। ତ ଠାକୁର ବି ବହୁତ ସୁନ୍ଦର ଲାଗୁଥିଲେ ଆଣ୍ଡ ତାଙ୍କର ଯେଉଁ ଡେକୋରେସନ୍ ଥିଲା, ଲାଇଟ୍ସ ଥିଲା, ତ ଭୋରୁ ବି ଯେତିକି ବି ପଡ଼ିଥିଲା ବହୁତ ସୁନ୍ଦର ଲାଗୁଥିଲା। ତାପରେ ଚାଲି ଆସିଲୁ ଜଗନ୍ନାଥଙ୍କ ଦର୍ଶନ କରିବା ପାଇଁ। ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଦର୍ଶନ ସରିଲା ପରେ ଚାଲି ଯାଇଥିଲୁ ପଛପଟକୁ। ଏବେ ତ ପଛପଟରେ ପରିବାପତ୍ର କଟାକଟି ହେଉଛି ସକାଳୁ, ଯେହେତୁ ଖାଇବା ପିଇବା ହେବ ଗୋଟେ ବେଳେ, ତ ଗୋଟିଏରୁ ପୁରା କଣ୍ଟିନ୍ୟୁ ଚାଲିଥାଏ ଖାଇବା ପିଇବା ରାତି ପର୍ଯ୍ୟନ୍ତ। ତ ଏଇଠି ଖାଇବା ପିଇବା ହୁଏ ଏଇ ଜାଗାରେ। ଗାଧୁଆଳ ସମୟରେ ତ ସେ ପ୍ଲେସ୍ ଆଉ ମୁଁ ଏବେ ଯେଉଁ ପ୍ଲେସ୍ରେ ଅଛି ସେ ପ୍ଲେସ୍ ପୁରା ସବୁ ଯାକ ଫୁଲ୍ ହେଇଯାଇଥାଏ ଲୋକମାନଙ୍କର। ଏତେ ଲୋକ ହୁଅନ୍ତି, ବହୁତ ଲୋକ ଆସନ୍ତି, ସବୁଆଡ଼େ ଆସନ୍ତି ଲୋକ ଠାକୁରଙ୍କୁ ଦର୍ଶନ କରିବା ପାଇଁ। ତ ଦର୍ଶନ ସରିଲା ପରେ ଟିକେ ତାର ସାଇଡ଼ର ଲୁକ୍ ଦେଖାଉଥିଲି, ତ ବହୁତ ଲାଇଟିଂ ସୁନ୍ଦର ଲାଗୁଥିଲା। ରାତିରେ ତ ଆହୁରି ସୁନ୍ଦର ଲାଗିବ। ତାପରେ ବାହାରି ଆସିଥିଲୁ ଆମେ କୀର୍ତ୍ତନ ଜାଗାକୁ। ଏଇଠି ସକାଳୁ ବି କୀର୍ତ୍ତନ ହେଉଥିଲା। କୀର୍ତ୍ତନ ଦେଖିକି ଭାଇକି କହିଲି, ଭାଇ ଚାଲ ଏ କୀର୍ତ୍ତନ ଭିତରେ ଦେଇକି ଯିବା। ତ ତାର ମୋର ବାହାରି ଆସିଲୁ କୀର୍ତ୍ତନ ଭିତର ଦେଇକି ବାହାର ପଟକୁ। ତ ଏ ଡେକୋରେସନ୍ ବି ବହୁତ ଭଲ ଲାଗୁଥିଲା। ତ ଲାଇଟିଂ ସବୁଆଡ଼େ ଥିଲା। ରାତିର ଭ୍ୟୁ ଓଭରାଲି ବହୁତ ହି ସୁନ୍ଦର ଆସିବ। ଯଦି ଆପଣମାନେ ବି ଏ ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିଥିବ ତ କମେଣ୍ଟ ସେକ୍ସନରେ ନିହାତି କମେଣ୍ଟସ୍ କରିକି କହିବେ। ଆଣ୍ଡ ଆପରେ ଗାଧୁଆବେଳର ସୁଟ୍ ଆଣ୍ଡ ନାଇଟ୍ର ସୁଟ୍ ଆପଣମାନେ କଣ୍ଟିନ୍ୟୁ ରହିଲେ ଭିଡ଼ିଓରେ ନିହାତି ଦେଖିପାରିବେ। ତ ସେତେବେଳେ ଭିଡ଼ିଓଟା ଠିକ୍ସେ ଦେଖିପାରିନଥିଲେ, ତ ଏମାନେ ଠାକୁରଙ୍କୁ ଠିକ୍ସେ ଦେଖିପାରିନଥିଲେ, ତ ମୁଁ ଏଇ ଭିଡ଼ିଓଟା ଲାଷ୍ଟରେ ପକେଇଛି କି ଠାକୁରଙ୍କୁ ଭଲସେ ଦେଖିପାରନ୍ତୁ ସ୍ଲୋ ମୋସନ୍ କରିକି, ତ ଦେଖିପାରନ୍ତୁ ଆଉ ଦର୍ଶନ ବି କରନ୍ତୁ। ରହିଲି, ବାଏ ବାଏ, ଟାଟା।